ତ। ଆଚ୍ଛା, ଜଣେ କର୍ମୀଙ୍କର, ଅଙ୍ଗନବାଡି କର୍ମୀଙ୍କର କ'ଣ କ'ଣ କାମ ଥାଏ? ଆପଣ କହୁଛନ୍ତି 60 ପ୍ରକାର ସେବା କରିବା ପାଇଁ ପଡେ। ମୂଳତଃ କ'ଣ କ'ଣ ସେବା ଥାଏ? ଆମେ ଜାଣିଛୁ ଯେ ଛୋଟ ପିଲାମାନେ ଯାଆନ୍ତି, ତାଙ୍କୁ ପାଠ ପଢ଼ାଯାଏ ଆଉ ତାଙ୍କୁ ତାଙ୍କ ଖାଦ୍ୟ ଦିଆଯାଏ, ପୁଷ୍ଟିକର ଆହାର ଦିଆଯାଏ। ତା ଛଡ଼ା ଆଉ ଏମିତି କ'ଣ କ'ଣ ମୂଳ କାମ ଆପଣଙ୍କର ଅଛି? ଆମର ମୂଳ କାମ ପ୍ରଥମ 6ଟା ସେବା ଥିଲା। ଆମେ ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ପରାମର୍ଶ ସେବା, ଟୀକାକରଣ ଆଉ ପରିପୂରକ ପୁଷ୍ଟି ଯୋଜନାରେ ଖାଦ୍ୟ ଥିଲା, ପରାମର୍ଶ ସେବା ବି ଥିଲା। ଆଉ ଲକ୍ଷ୍ୟ ଗୋଟିଏ ଥିଲା, ମା ଶିଶୁର ମୃତ୍ୟୁହାର କମେଇବା, ସେମାନଙ୍କର ଅପପୁଷ୍ଟି କମେଇବା। ତ ଏବେ ବର୍ତ୍ତମାନ ଏତିକି କାମ ହେଲାଣି। ଭାରତ ସରକାରଙ୍କର ଗୋଟେ ନୂଆ ଲଞ୍ଚ ହେଲା ପୋଷଣ ଟ୍ରାକର 2021ରେ। ତ ଆମେ ଅଫଲାଇନରେ ବି କାମ କରୁଥିଲୁ। 40ରୁ 45 ରେଜିଷ୍ଟର ଆମେ ମେଣ୍ଟେନ୍ କରୁ। ତ ଏବେ ସରକାର କ'ଣ କଲେ, ଗୋଟେ ଅନଲାଇନ୍ ସିଷ୍ଟମ୍ ଆରମ୍ଭ କଲେ। ତ ଅନଲାଇନ୍ ସିଷ୍ଟମରେ ବି ସୁବିଧା ଆମକୁ। ଆମେ ଅନଲାଇନରେ କରିବା ଦ୍ୱାରା ବି କମ୍ ସମୟରେ ହେଉଛି। ଯେଉଁ ମା ମାନେ ଗର୍ଭାବସ୍ଥା ଧାରଣ କରୁଛନ୍ତି 0ରୁ, ତାଙ୍କୁ ଆମେ କାଉନସେଲିଂ କରୁଛୁ। କିଶୋରୀ ବାଳିକା, ଏବେ ଗୋଟେ ଅଧିକା ଆରମ୍ଭ ହେଇଛି ସରକାରଙ୍କର, ତାଙ୍କୁ ଆମେ କିଶୋରୀ ଠାରୁ ଆୱାର କରୁଛୁ ଯେ ସେ ଫ୍ୟୁଚରରେ କେମିତି ଗୋଟେ ଭଲ ମା ହବ, ସମାଜକୁ ଗୋଟେ ଭଲ ନାଗରିକ ଦବ। ତ ସେଥିପାଇଁ ଆମେ ତାଙ୍କୁ ଆୱାର